ନମସ୍କାର। ଆଜିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଏ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଏଇଟା ଯେ ଆମେ ପଶ୍ଚିମ ଓଡ଼ିଶାବାସୀ, ଆମେ କୋଶଲ ମାଟିର ଛୁଆ, ଆଉ କୋଶଲାଞ୍ଚଳରେ ଯେନ୍ ଲୁକାଇ ଧିକିରି ଯେନ୍ ପ୍ରତିଭାମାନେ ଲୁକି ରହିଯାଇଛେ, ଆଉ ଯେନ୍ ପ୍ରକାର ଇନର ପରିବେଶ ରହିଛେ ଲୁକାଇ ଧିକିରି, ଯେନ୍ଟାକି ଆମେ କିଛି ଦିନ ଆଗରୁ ଆପଣମାନଙ୍କୁ ଦେଖିଥିଲୁ କୁଠିଖୋଲର ଅବସ୍ଥା, ଆଉ କୁଠିଖୋଲର ସୌନ୍ଦର୍ଯ୍ୟଟା ସେଟା ଅବର୍ଣ୍ଣନୀୟ। ଆଉ ସେଭଳିଆ ଗୋଟେ ଝରଣାଟେ ମାନେ ଏଇ ଆମର ଅଞ୍ଚଳରେ ରହିଛି, ଆଉ ସେ କୁଠିଖୋଲ ବାବଦରେ ଆମର ଅଞ୍ଚଳର ଅନେକ ଲୋକ ନି ଜାଣବାରଟା ଏଇଟା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ। ଆଉ ଏନ୍ତା ଲୁକାୟିତ ହେଇକିରି ରହିଥିବାର ପ୍ରତିଭା, ଆଉ ଲୁକାୟିତ ହେଇକିରି ରହିଥିବାର ଜାଗାମାନଙ୍କେ ଦେଖାବାର ଉଦ୍ଦେଶ୍ୟରେ ହିଁ ଆମ ଇଏ ଭିଡ଼ିଓଟା ଆମେ ବନଉଛୁଁ। ଆଉ ଆଗାମୀ ଦିନରେ ଗୋଟେ ଭଲ ସନ୍ଦେଶ ଲୋକମାନଙ୍କ ନିକେ ଯିବା, ଆଉ ସାରା ବିଶ୍ୱ ଦରବାରରେ ଆମର ପଶ୍ଚିମ ଓଡ଼ିଶାର ଜାଗା, ଆଉ ପଶ୍ଚିମ ଓଡ଼ିଶାର ଯେନ୍ ଲୋକକଳା ରହିଛେ, ଲୋକମାନଙ୍କର ଯେନ୍ ପ୍ରକାରର ତାଙ୍କର କଳା ପ୍ରଦର୍ଶନ ରହିଛେ, ତାଙ୍କର ଯେନ୍ ପ୍ରକାର ସେମାନେ ଜୀବନଯାପନ କରୁଛନ୍, ଏବଂ ତାଙ୍କର ଜୀବନଶୈଳୀକେ ନେଇକରି, ତାଙ୍କର ସଂଘର୍ଷକେ ନେଇକରି ଆମର ଇ ଆଗାମୀ ଦିନରେ ଭିଡ଼ିଓମାନେ ଆପଣ ଦେଖ୍ବା ଲାଗି ପାଇବେ। ଆଉ ସେ ପ୍ରକାର ଲୋକମାନଙ୍କ ନିକେ ଆମେ ଆପଣମାନଙ୍କୁ ନେଇଯିମୁ, ତାଙ୍କର ସାଙ୍ଗେ ତାଙ୍କର ସୁଖ ଦୁଃଖର କଥାବାର୍ତ୍ତା ହେମୁ, ସେମାନେ କେନ୍ତା ସେମାନେ ଚଲୁଛନ୍, କେନ୍ତା ସେମାନେ ନିଜର ରୋଜଗାର କରୁଛନ୍, ଆଉ କଳାକେ ନେଇକରି ସେମାନେ କେନ୍ ପ୍ରକାର ପ୍ରଦର୍ଶନ କରୁଛନ୍, ଆଉ ସରକାର କେନ୍ ପ୍ରକାର ସେ କଳାକାରମାନଙ୍କୁ ସୁରକ୍ଷା ଦେଉଛେ, ସେ ସରକାର କେନ୍ ପ୍ରକାର ସୁବିଧା କରୁଛେ, ସେ ବିଷୟରେ ବି ଆମେ ତାଙ୍କର ସାଙ୍ଗେ ସିଧାସଳଖ କଥାବାର୍ତ୍ତା କରାମୁ, ଆଉ ଆପଣମାନଙ୍କୁ ତାଙ୍କର ଦୁଃଖ ବିଷୟରେ ଜଣାମୁ, ତାଙ୍କର କଳା ବିଷୟରେ ଜଣାମୁ, ଆଉ ତାଙ୍କର ଯେନ୍ ସେ କଳାଟା ଯେନ୍ ପ୍ରଦର୍ଶନ କରିବେ ସେଟା ବି ଆମେ ଆପଣମାନଙ୍କୁ ଦେଖାମୁ। ଆଉ ତାର୍ ପରେ ପରେ ଆମର ଯେନ୍ ପଶ୍ଚିମାଞ୍ଚଳରେ ଯେନ୍ ବିଭିନ୍ନ ପାହାଡ଼ ଅଛେ, ପର୍ବତ ଅଛେ, ଝରଣା ଅଛେ, ନଈ ଅଛେ, ଗାଁ ଅଛେ, ସେ ଗାଁର ହାଲଚାଲ, ସେ ପରିବେଶର ହାଲଚାଲ, ସେ ଝରଣାର ହାଲଚାଲ ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି, ଆଉ ବିଶ୍ୱ ଦରବାରରେ ପହଞ୍ଚାବାର୍ ଲାଗି ବୋଲିକିରି ହିଁ ଏ ଚ୍ୟାନେଲଟା ଆମେ ଆରମ୍ଭ କରିଛୁଁ, ଆଉ ଆଗ୍କେ ବଢ଼ିଛୁଁ। ପଶ୍ଚିମ ଓଡ଼ିଶାରେ ଅନେକ ବର୍ଗର ଲୋକ ଅଛନ୍, ଯେନ୍ତାକି ବାଭନ, କୁଲତା, ତେଲି, ମାଲି, ଭୁଲିଆ ଜାତ ଅଛନ୍, କନ୍, ବିଂହାଲ, ଗଣା, ଘଷିଆ, ଚମାର, ସବୁ ପ୍ରକାର ଲୋକମାନେ ରହିଛନ୍। ଆଉ ଏ ସବୁ ପ୍ରକାର ଲୋକମାନଙ୍କର ଗୋଟେ ପରମ୍ପରା ବି ଅଲଗା ହେ, ଆଉ ତାଙ୍କର ଦେବୀ ଦେବତା, ପୂଜା ଅଝା ସବୁ ସବୁଥିରେ ଗୋଟେ ଭିନ୍ନ, ଆଉ ଏ ବିଭିନ୍ନତା ମଧ୍ୟରେ ଏକତାଟା ତାର ପରିଚୟ ଦେଶୀ ପଶ୍ଚିମ ଓଡ଼ିଶା। ଆଉ ସେହି ବର୍ଗର ଲୋକମାନଙ୍କ ନିକେ, ଆଉ ସେହି ଧରଣର ଲୋକମାନଙ୍କ ନିକେ ଆମେ ଆପଣମାନଙ୍କ ନିକେ ପହଞ୍ଚାମୁ, ଆଉ ତାଙ୍କର ବିଷୟରେ କଥାବାର୍ତ୍ତା ହେମା, ଯେ କେନ୍ ପ୍ରକାରରେ ସେମାନେ ଦେବୀ ଦେବତାକେ ପୂଜା କରୁଛନ୍, କେନ୍ ପ୍ରକାରରେ ସେମାନେ ରହୁଛନ୍, କେନ୍ତା ତାଙ୍କର ଚଳନି, କେନ୍ତା ତାଙ୍କର ପରମ୍ପରା, ଆଉ ତାଙ୍କର ଭିତରେ କେନ୍ତା ଗୋଟେ କଳା ରହିଛେ, ଆଉ ସେମାନେ କେନ୍ ପ୍ରକାର କଳା ପ୍ରଦର୍ଶନ କରୁଛନ୍, ସେ ବିଷୟରେ ଆମେ ଆପଣମାନଙ୍କେ ଅବଗତ କରାମୁ, ଜଣାମୁ, ଆଉ ଦେଖାମୁ। ଆଉ ଏସବୁ ଜିନିଷ୍ ଭିତରେ ଆଉ ବି ଅନେକ ଜିନିଷ ରହିଛେ, ଯେନ୍ଟାକି ମୁଇଁ କହିଲି ଆପଣମାନଙ୍କୁ କିଛି କିଛି ସମୟ ପୂର୍ବରୁ ଯେନ୍ କହୁଥିଲି ପ୍ରାକୃତିକ ସୌନ୍ଦର୍ଯ୍ୟର କଥା, ପ୍ରାକୃତିକ ପରିବେଶ କଥା, ସେ ପ୍ରାକୃତିକ ପରିବେଶ କେତେ ମାତ୍ରାରେ ରହିଛେ ଆପଣମାନେ ମୋର ପଛ ପଜାଡ଼କେ ଦେଖିପାରୁଥିବେ, ଯେ କେନ୍ତା ସୁନ୍ଦର ପାହାଡ଼ଟେ ରହିଛେ ଇନ, ଜଣେ ଯଦି ବାଟୋଇଟେ ଯଦି ଅଥା ହେଇକରି ବି ଆଉଛେ, ଆଉ ଯଦି ଖାଇବା ଯଦି ବସି ଦେଉଛେ, ତ ମନ କେତେ ଶାନ୍ତି ଲାଗୁଛେ। ତ ଏନ୍ତା ପରିବେଶ ଆପଣମାନଙ୍କୁ ଦେଖେଇକରି ଆପଣଙ୍କର ମନକେ ଶାନ୍ତି କରବାର ଲକ୍ଷ୍ୟରେ, ଆଉ ପଶ୍ଚିମ ଓଡ଼ିଶାର ସମସ୍ତ ପ୍ରକାର ବିକାଶର ଆଲୋଚନା କ୍ଷେତ୍ରରେ ଆପଣମାନଙ୍କେ ଅବଗତ କରବାର ଲାଗି ଆମର ଏ ଚ୍ୟାନେଲଟା ଆମେ ଆରମ୍ଭ କରିଛୁଁ। ଆଉ ଏସବୁ ଜିନିଷ୍ କରବାର୍ ଲାଗି ହେଲେ ନିହାତି ଭାବେ ଆପଣମାନଙ୍କର ସାହାଯ୍ୟ ଦରକାର, ଆପଣମାନଙ୍କର ସହଯୋଗ ଦରକାର। ଆଉ ଆପଣମାନେ କେନ୍ତା କରି ଆମକୁ ସହଯୋଗ କରିପାରିବେ, ଆପଣମାନେ ଆମର ଭିଡ଼ିଓକେ ଦେଖନ୍, ଯଦି ପସନ୍ଦ ଲାଗୁଛେ ତ ଗୋଟେ ଲାଇକ୍ କରନ୍, ଆଉ ନିଜର ନିଜର ଭିତରେ, ନିଜର ବନ୍ଧୁବାନ୍ଧବ ଭିତରେ, ନିଜର ସାଙ୍ଗସାଥି ଭିତରେ ସେୟାର କରୁନ୍, ଆଉ ନିଜର ବହୁମୂଲ୍ୟ ମତାମତ ଟିକେ ଦଉନ୍, ଯେନ୍ଟାକି ଦେଖିକରି ଶୁଣିକରି ଜାଣିକରି ଆମେ ଆହୁରି ଭଲ୍ କରବାର୍ ଲାଗି ଚେଷ୍ଟା କରମୁ। ଆଉ କେନ୍ ପ୍ରକାର କଲେ ଆମର ଏଇ ପଶ୍ଚିମ ଓଡ଼ିଶାର ଲୋକକଳା, ପଶ୍ଚିମ ଓଡ଼ିଶାର ପ୍ରକୃତି, ପଶ୍ଚିମ ଓଡ଼ିଶାର ପରମ୍ପରା ବଜାୟ ରହିବା ଆଉ ଲୋକାଦୃତ ହେବା, ସେ ପ୍ରଚେଷ୍ଟାରେ ଆମେ କାମ କରମୁ, ଆଗ୍କେ ବଢ଼ମୁ।
ଆମରି ପଶ୍ଚିମ ଓଡ଼ିଶାରେ କେତେ ପ୍ରକାର ଗୀତବାଦ୍ୟ ରହିସି, କେତେ ପ୍ରକାର ବାଦ୍ୟଯନ୍ତ୍ର ରହିସି, ଢୋଲ, ନିଶାନ, ତାସା, ମୁହୁରୀ, ବଇଁଶୀ, ଭାଲୁ ବଇଁଶୀ, ସାରଙ୍ଗୀ, ଇ ପ୍ରକାର ଯେନ୍ ଲୁକିକରି ରହିଥିବାର ଗୀତବାଦ୍ୟ ମାନକେ ଆଉ ତାର ବାଦ୍ୟକାର ମାନକେ, ତାର ପରେ ରସରକେଲି, ଡାଲଖାଇ, ଝୁମେର, ବିଭିନ୍ନ ପ୍ରକାର ଯେନ୍ ଡଣ ହେଲା, ପାଲା ହେଲା, ସେ ଗାୟକ ଗାୟିକା ମାନକେ ଆପଣମାନଙ୍କେ ପହଞ୍ଚାମୁ ଆଉ ତାଙ୍କର ବିଷୟରେ କଥାବାର୍ତ୍ତା କରମୁ ଆଉ ସେମାନେ କେନ୍ ପ୍ରକାର ରହୁଛନ୍, ଚଲୁଛନ୍, ସେ ବିଷୟରେ ବି ଆମେ ଆପଣମାନଙ୍କେ ଅବଗତ କରାମୁ ଇ ଆମର ଚ୍ୟାନେଲ ମାଧ୍ୟମରେ। ଆଉ ଏଇଟା ସେତେବେଳେ ସମ୍ଭବ ହେ ଯେତେବେଳେ ଆପଣମାନେ ଆମକେ ସହଯୋଗ କରିବେ, ସାହାଯ୍ୟ କରିବେ, ଆମର ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ତ ଏସବୁ ଜିନିଷ ଉପରେ ଆମର ପଶ୍ଚିମ ଓଡ଼ିଶାରେ ଲୋକକଲାକେ ବଢ଼ାବାର ଲାଗି, ପଶ୍ଚିମ ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ହେଲେ ଆମକେ ବହୁତ ପରିଶ୍ରମ କରବାର ପଡ଼ବା, ଯେନ୍ଟାକି ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ ହେ ଭିଡ଼ିଓ ମାଧ୍ୟମରେ, ଯେନ୍ ଆମେ ଆଗାମୀ ଦିନରେ କରବାର ଲାଗି ଯାଉଛୁ। ତ ଏସବୁ ଜିନିଷକେ କରବାର ଲାଗି ହେଲେ ବହୁତ ପରିଶ୍ରମ ଦରକାର, ଯେନ୍ଟାକି ଆମେ ତ ପ୍ରାଣପ୍ରାଣେ ଚେଷ୍ଟା କରୁଛୁ ସବୁ ପ୍ରକାର ଲୋକମାନଙ୍କର ଟିକେ ଯିବାର ଲାଗି, ସବୁ ପ୍ରକାର ଲୋକମାନଙ୍କର ସାଙ୍ଗେ ମିଶବାର ଲାଗି, ଆଉ ସବୁ ପ୍ରକାର ଲୋକମାନଙ୍କର ଦୁଃଖ ସୁଖର କଥା ହେବାର ଲାଗି, ଦୁଃଖ ସୁଖର କଥା ଜଣାବାର ଲାଗି, ଆଉ ସେ ସବୁ କଳାକାରମାନଙ୍କର ସେ ସବୁ ପର୍ଯ୍ୟଟନ ଜାଗାର କେନ୍ତା କରି ଉତ୍ତରୋତ୍ତର ଉନ୍ନତି ହେବା ଆଉ ଏ ଉନ୍ନତି ଲାଗି ସରକାର ପାଖେ କେନ୍ ପ୍ରକାର ଆମେ ଗୁହାରି କର୍ମା, ସରକାର କେନ୍ ପ୍ରକାର ଆମକେ ସାହାଯ୍ୟ କରିପାରିବେ ଆମର ଏ କଳାକେ ବଞ୍ଚାବାର ଲାଗି, ଆମର ଏ ସଂସ୍କୃତିକେ ବଞ୍ଚାବାର ଲାଗି, ଆମର ଏ ପରମ୍ପରାକେ ବଞ୍ଚାବାର ଲାଗି, ଆଉ ଆମର ଏ ବିଭିନ୍ନ ପ୍ରକାର ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛେ ସେ ସୌନ୍ଦର୍ଯ୍ୟକେ ବଞ୍ଚାବାର ଲାଗି, ଇନ୍କେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳ କରବାର ଲାଗି, ଆଉ ଇନର ଆମର ଗରିବ ଦୁଃଖୀ ଭାଇମାନଙ୍କର, ବେରୋଜଗାର ଭାଇମାନଙ୍କର ରୋଜଗାର ବଢ଼ାବାର ଲାଗି କେନ୍ ପ୍ରକାର ପଦକ୍ଷେପ ନେଲେ ଆମର ଏ ପଶ୍ଚିମ ଓଡ଼ିଶାର ଆଉ ଟିକେ ବିକାଶ ହେଇପାରବା, ତାର ଉନ୍ନତି ହେଇପାରବା, ସେ ଦିଗରେ ଆମର ସବୁବେଳେ ଚେଷ୍ଟା ଚାଲିଛେ, ପ୍ରଚେଷ୍ଟା ଚାଲିଛେ। ଆଉ ଏ ଭିଡ଼ିଓ ବନେଇକରି ଏତ୍କି ହିଁ ଆମର କହିବାର ଅଛେ ଯେ ଆମେ ଏସବୁ ଜିନିଷ୍କେ ଲୋକଲୋଚନକେ ଆଣିକରି, ସରକାରର ଦୃଷ୍ଟିକେ ଆଣିକରି, ଆମର ଏ ଅଞ୍ଚଳ କେନ୍ତା କରି ଯେନ୍ ଲୁକି ଥିକିରି ଯେନ୍ ବିଭିନ୍ନ ଜାଗା ରହିଛେ, ବିଭିନ୍ନ ଜଳପ୍ରପାତ ରହିଛେ, ବିଭିନ୍ନ ପାହାଡ଼ ରହିଛେ, ବିଭିନ୍ନ ସୌନ୍ଦର୍ଯ୍ୟ ରହିଛେ, ଏସବୁ ସୌନ୍ଦର୍ଯ୍ୟକେ ତ ସେଟା ଲୁକି ହେଇକରି ଅଛେ। ତ ଏଇଟା କେନ୍ତା କରି ବାହାରକେ ଆଇବା, ସମସ୍ତେ ଜାଣିବେ, ସାରା ବିଶ୍ୱ ଜାଣିବା ଯେ ପଶ୍ଚିମ ଓଡ଼ିଶା ଭଳିଆ ଜାଗାରେ ଇ ବଢ଼ିଆ ସୌନ୍ଦର୍ଯ୍ୟ ଭରପୁର ରହିଛେ, ଯେନ୍ଟାକି ଆମେ ସୁନାର ଭାରତ ଭରି କହୁଥିଲୁ, ସେ ସୁନାର ଭାରତ ଆଉ କିଛି ନାହିଁ, ସେ ଇ ପାହାଡ଼ ପର୍ବତର ଇ ସୌନ୍ଦର୍ଯ୍ୟଟା, ଇଟା ହିଁ ସ୍ୱର୍ଗ ଏ, ଆଉ ଇଟା ହିଁ ଆମର ଗୋଟେ ଶାନ୍ତିର ମାର୍ଗ ଏ। ତ ଏସବୁ ଜିନିଷ୍କେ ବିକାଶ କରବାର୍ ଲାଗି ହେଲେ ନିହାତି ଭାବେ ଆମର ଆପଣଙ୍କର ସହଯୋଗ ଦରକାର ଆମକେ, ଆଉ ସେ ଇ ଭିଡ଼ିଓ ମାଧ୍ୟମରେ ଏତ୍କି ହିଁ କହିମୁ ଯେ ନିହାତି ଭାବେ ଆପଣ ଯଦି ଆମର ଭିଡ଼ିଓ ଦେଖୁଛନ୍ ତ ଟିକେ କମ୍ ସେ କମ୍ ଲାଇକ୍ କରୁନ୍, ସେୟାର କରୁନ୍, ଆଉ କମେଣ୍ଟ କରୁନ୍, ଆଉ ଆମର ଏ କୌଶଳାଞ୍ଚଳକେ ବଢ଼ାବାର୍ ଲାଗି, କୌଶଳାଞ୍ଚଳର ବିକାଶ ଲାଗି ଆମର ସାଙ୍ଗେ ହାତରେ ହାତ ମିଶେଇ କରି ଆମକେ ସହଯୋଗ କରୁନ୍, ସାହାଯ୍ୟ କରୁନ୍। ଏତ୍କି କହିକରି ଆଜିର ଏ ଭିଡ଼ିଓକେ ମୁଁ ବିରାମ ଦେଉଛେ, ଆଗାମୀ ଦିନରେ ଆମେ ଆପଣମାନଙ୍କୁ ସେଇଭଳିଆ ନୂଆ ନୂଆ ଲୋକମାନଙ୍କ ନିକେ ନେଇକରି, ନୂଆ ନୂଆ ଜାଗାମାନଙ୍କ ନିକେ ନେଇକରି, ନୂଆ ନୂଆ କଳା ଆଉ ନୂଆ ନୂଆ କଳାକାରମାନଙ୍କ ନିକେ ଯାଇକରି ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାମୁ, ଦେଖାମୁ, ଆଉ ଆପଣମାନଙ୍କର ମନକେ ଖୁସ୍ କରବାର ଲାଗି ଚେଷ୍ଟା କରମୁ। ନମସ୍କାର।